casa. ଦେବ ଆମ ଦାଦା ଅଛି ଯେସି ଟିକେ ପଚରାମି କାଲି କେନ୍ତା କେନ୍ତା ନୂଆ ଖାଇଲେ ଯେ ଟିକେ ଆମ ଦାଦା ଟିକେ ପଚରାବାର ଅଛି ଯେସି ଗୁଟେ ମାସ ଛୁଆ ହଏ ଦାଦା ଇ ମାହିଜିର ଲାଗି ଆମେ ଅଲଗା ହେଇକର ଯେ ନୂଆ ନେଇ ଖାଇଛୁ କେ ମତେ ବହୁତ ଦୁଃଖ ମନା ଲାଗ୍ଲା ରେ ଭାଇ ହେତିର ଲାଗି ମୁଇଁ ଆଜି ଭାତି ନେ ଅଛେ କାଣା କରମୁ ଦାଦା ମୁଇଁ ବି ଜାଣିଛୁ ଇ ମାହିଜି ମନକର ବୁଦ୍ଧି ସେଟା ନା ଜାଣିଛୁ ତାଙ୍କର ପ୍ରକୃତି ସେଟା ନାରୀ ମନକର କାଣା କରବୁ ଆମର ଦୁଇ ଭାଇ ଥାଇ ନୁ କେତେ ପ୍ୟାର କେତେ ପ୍ୟାର ଥି ଆମେ ସେଟାକେ କେନ୍ତା ହସି ମଜା କରି କରି ଉଡ଼େଇ ଦେଲେ ମାହିଜି ଲାଗି ଆମେ ଆଜି ଅଲଗା ଅଲଗା ନୂଆ ଖାଇଛୁ ନିଜର ଭାଇ ଦେଖୁ ଦାଦା ଆମେ ଲାଗି ପରେ ମହାଭାରତ ହେଲା ବୋ ଖଲା ଦୋଦା ଭାଇ ଥିଲେ ଭୋଲା ଦେଖ ତ ଦୋଦା ଗୁଟେ ମାର ଛୁଆ ଆମେ ଇ ମାଇଜି ମନେ କଲେ ହେଲା ନେଇ ହେଲା ସତ କଥା ରେ ଭାଇ ପୁରା ସତ କଥା ରାଇଟ କଥା ଇ ମାଇଜି ମନକର ଲାଗି ଇ ପରିସ୍ଥିତି ଆର ଇ ଗୁଲଗୁଲା ପାରି ନେ ହେ ମାଝି ମନକର କଥା ନେଇ ଧରବାର ରେ ମୁଇଁ ଭାଇ ହେ ମାଝି ମନକର କଥା ମୁଇଁ ଧରଲେ ଆଇତି କେ ତୋର ପାଖକେ ଥାଇ ବୁଝିଲୁ କି ରେ ଭାଇ ଆମେ ଦୁଇ ଭାଇ ଯେନ୍ ବସିକର ମତ ଫୁଟେ ପିଇମୁ ଯେନ୍ ଶ୍ରଦ୍ଧା ଗେଲେ ହେଇକରି ପିଇମୁ ଆମେ ଇ ସ୍ନେହ ମମତା ସରକ ପୁରା ଖୁଜିଲେ ବି ନେଇ ବୁଝିଲୁ ମୋର ଘରୁ ବହରେ ଦେମି
ବାବ ଭାଇ ତୁଇ କହିବୁ ବୋଲେ ନାଇଁ କା ତୋର ବୋହୁକୁ ବି ମୁଁ ଘରୁ ଦେମି କାଳି ବୁଝିଲୁ କି ନାଇଁ। ହଁ ମୋ ଦାଦା ଏ ପିଲା ଛୁଆର ମୁଁ ଦୁଇଟା ଦେଖ୍ସି ମୁଇଁ ହେତିର୍ ଲାଗି ଏଖା ନା ଜାଣିଛୁ କି ନାଇଁ। ସତ କଥା ରେ ବାପ ପୁରା ସତ। ହଁ ମୋ ଦାଦା দেখ রে ভাই মা খাই গলা আইছে পাসি। হয় দাদা আমি তুই ভাই আজ বহুত খুশি মত বি মা আইনে বসি করি আর খুশি মনা মা কষি কষি বুঝলু। হ্যাঁ দাদা বুঝলি। ফ্যাশন করে লাগি মাইজি কে দালু 200 বালে দেখি নি পারু তার খুশি। রাইট পুরা রাইট ঠিক কইছো রে ভাই ঠিক কইছো। হয় বো দাদা হয় চল কিনে আর বেশি বেল নি বসু মাঝি মনে ঘুরবে। হয় দাদা উঠ উঠ চো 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 উঠ চাক না খাবো ছাড়ি দেখ। আরে প্রথমে বন্ধুছে কুচু নিবাতি আরে দ্বিতীয় বন্ধুছে মহুলি পানি আরে প্রথমে বন্ধুছে কুচুনি বাটি দ্বিতীয় বন্ধুছে মহুলি পানি তৃতীয় বন্ধুছে কুকুরা পুটা খাটা সঙ্গে দেশি মধু আর সব কথা জানি হলা মহাজ্ঞানী মধু আর মধু কেবে নাই হলে কাবো কুয়ারে মধু ବାଧା ଯେନ କରନ୍ତି ମଦ୍ୟପାନ ତାର ନାହିଁ ବୁଦ୍ଧି ଜ୍ଞାନ।